ଫୁଲବାଣୀ ଅଞ୍ଚଳରେ ରହିଥିବା ମା ବରାଳ ଦେବୀ ମନ୍ଦିରର କଥାବସ୍ତୁ। ପ୍ରକୃତରେ ମା ସୁଭଦ୍ରା ମା ବରାଳ ଦେବୀ ରୂପରେ କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଭାବରେ ପୂଜା ପାଇ ଆସିଛନ୍ତି। ଜଗମାୟା ଦେବୀ ସୁଭଦ୍ରା ଦୁର୍ଗତି ନାଶିନୀ ମା ଦୁର୍ଗା ପ୍ରଥମେ ମହାସିନ୍ଧୁଠାରେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ବୌଦ୍ଧ ରାଜା ଶକ୍ତି ଉପାସନା ପାଇଁ ଦେବୀଙ୍କୁ ସନ୍ତୁଷ୍ଟ କରି ବୌଦ୍ଧ ଜିଲ୍ଲା ନେଇ ଯାଉଥିବା ବେଳେ ଦେବୀ ଏହି ଫୁଲବାଣୀ ଅଞ୍ଚଳରେ ରହିଯାଇଥିଲେ ଓ ସେହି ଦିନଠୁ ହିଁ ମା ବରାଳ ଦେବୀ ନାମରେ ଦେବୀ ସୁଭଦ୍ରା ସେଠି ପୂଜା ପାଉଅଛନ୍ତି।